ନିର୍ବାଚନ ପ୍ରଚାର କରିବାକୁ ଯାଇ ହରଡ଼ ଘଣାରେ ଛତ୍ରପୁର ବିଧାୟକ ପ୍ରାର୍ଥୀ ସୁବାସ ବେହେରା ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ ତାଙ୍କୁ ହଟହଟ ହେବାକୁ ପଡ଼ିଛି। ସୂଚନା ଅନୁଯାୟୀ ସୁବାସ ବେହେରା ନିର୍ବାଚନ ପ୍ରଚାର ପାଇଁ ନିଜ ସମର୍ଥକମାନଙ୍କ ସହ କଣମଣ ପଞ୍ଚାୟତ ଅନ୍ତର୍ଗତ ବାଟ ଛତ୍ରପୁର ଗ୍ରାମକୁ ଯାଇଥିଲେ। ତେବେ ସେଠାରେ ଗ୍ରାମବାସୀ ତାଙ୍କୁ ପ୍ରବଳ ବିରୋଧ କରିବା ସହ ଗାଁ ଭିତରକୁ ପ୍ରବେଶ କରାଇ ଦେଇନଥିଲେ। ଗାଁର ପ୍ରବେଶ ପଥ ନିକଟରେ ହିଁ ସମସ୍ତଙ୍କୁ ଅଟକାଇ ଦେଇଥିଲେ। ଏହାସହ ଗତ ପାଞ୍ଚ ବର୍ଷ ଭିତରେ ବାଟ ଛତ୍ରପୁର ଗାଁ ପାଇଁ କ'ଣ କରିଛନ୍ତି ବୋଲି ଗ୍ରାମବାସୀ ବିଧାୟକ ପ୍ରାର୍ଥୀ ସୁବାସ ବେହେରାଙ୍କୁ ପ୍ରଶ୍ନ କରିଥିଲେ। ସେହିଭଳି ଏବେ କେଉଁ ମୁହଁରେ ଭୋଟ୍ ମାଗିବାକୁ ଆସିଛନ୍ତି କହିଥିଲେ। ଏହାକୁ ନେଇ ସୁବାସ ବେହେରାଙ୍କ ସମର୍ଥକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବେଶ୍ କିଛି ସମୟ ଯୁକ୍ତିତର୍କ ହୋଇଥିଲା। କଥା ହାତାହାତି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଶେଷରେ ସୁବାସ ବେହେରା ନିର୍ବାଚନ ପ୍ରଚାର କରିନପାରି ସେଠାରୁ ନିରାଶ ହୋଇ ଫେରିବାକୁ ବାଧ୍ୟ ହୋଇଥିଲେ। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।